ডাকিবা পূজা এই দাঁড়িয়ে আলাম পূজা অন্ধিরা বিন্দু হয়ে গেল পূজা এই ডাকা দরকার তারা মুখ ছলে অর্গাস পেলে না কিন্তু আছে নেই রহিচা রঙ্গবতী রহিচা କଣ ଛାନିଆ ହେଇଗଲ ନା ଏ ଘରର ବହୁ ପୂଜା ପୂଜା ସେ କିଏ କି ସିଏ ପରା ମୋ ଭଉଣୀ ହେଲେ ତମେ ତମେ ମୋର ସେଇ ଡ୍ରିମ୍ କଥା ଯିଏ ଆସୁଥିଲ ମୋ ସପନରେ ଆଜି ମତେ ଶିଶୁ ପର ସଜେଇକି ଦେଇ ତମେ ସତ କହୁଛି ପ୍ରେମ କୁମାର ମୋ ମନ ଆଗରେ ତମ ପାଖରେ ଥିଲା ଏବେ ତମ ପାଖରେ ଅଛି ସବୁଦିନ ପାଇଁ ତମ ପାଖରେ ରହିବ ରହିଛା ରଙ୍ଗବତୀ ରହିଛା এই সময় তোর আসবাটা ঠিক আছে তুমি ঠিকই আসছো মানে কাই আইছি মানে ইয়ে ভৌণী ঘরକୁ ভাই ଆସିବାଟା କଣ ଭୁଲ ନା ଭଉଣୀ ଘରକୁ ଭାଇ ଆସିବା ତ ଭୁଲ ନୁହଁ କିନ୍ତୁ ତମ ପରି ଭାଇ ଆସିବା ମହାଭୁଲ ସେ ମୋ ସାନ ଯା ସମ୍ପର୍କରେ ତମ ସାନ ଭଉଣୀ ପରି ତା ସହିତ ତମର ଏମିତି ସମ୍ପର୍କ ଛେ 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 ହେ ତୁ ବୋଧେ ଜାଣିନ ଇଏ ହଉଛି ମୋର ସେଇ ଡ୍ରିମ୍ ଯିଏ ଆସିଥିଲା ମୋ ସପନରେ ସେମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି ଚାଲି ଯାଉଛୁ ତମ ପାଦ ଯେମିତି ମୋ ଶାଶୁଆରେ ଆଉ କେବେ ବି ନ ପଡେ ଚାଲି ଯାଉ ତୁ କଣ ମୁଁ ପଳେଇବି ଆଉ ମୋ ଡ୍ରିମ୍ ଗାର୍ଲ ଘରେ ଅଛି ଯିଏ ଆସିଥିଲା ମୋ ସପନରେ ତାକୁ ସ୍ୱପ୍ନ ଦେଖିବା ଭୁଲି ଯା ସେଇଟା ସମ୍ଭବ ନୁହଁ କାହିଁକି ନା ସେ ଆଉ ଜଣଙ୍କର ସ୍ତ୍ରୀ ହେଇସାରିଲାଣି ଠିଆ ହେଇ ରହିଲ କାହିଁକି ଯାହା କହୁଛି ଚାଲି ଯାଉ ଘର ଭଉଣୀଟା ନା ବିଭୀଷଣ କୋଉଟା ଭାବିଥିଲି ତ ବାଇଛି 8-10 ଦିନ ହେଲା ରହିବି ଅନେକ ଦକ୍ଷିଣୀ ଛାଡ଼ି କାଟିବି ବାକାଡ଼ିଲେ ମୋ ସାଥେ ଚଳେ କିଛି କରେଇ ଦେବୁ ନାହିଁ ବଞ୍ଚିଥିବା ଯାଏ କିଛି କରେଇ ଦେବୁ ନାହିଁ ସେଇ ଦିନ ଯିଏ ଆସୁଥିଲା ମୋ ସପନରେ ରହିଚା ରଙ୍ଗବତୀ ରହିଚା ସେ ମୋ ଭାଇ ମାନେ ସମ୍ପର୍କରେ ତୋର ବି ଭାଇ ତା ସହିତ ପାପ ସମ୍ପର୍କ ଯୋଡ଼ିବାକୁ